ଆପଣମାନେ ଜାଣିଛନ୍ତି କିଛି ଖବର ମାଧ୍ୟମରେ ପ୍ରକାଶ ପାଇଛି ବିଜେପିର ରାଷ୍ଟ୍ରୀୟ ସଭାପତି ପୃଥିବୀର ସର୍ବବୃହତ ଦଳ ହେଉଛି ବିଜେପି ତାର ସର୍ବକନିଷ୍ଠ ରାଷ୍ଟ୍ରୀୟ ସଭାପତି ଶ୍ରୀ ନିତିନ ନବୀନଜୀ ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଗାମୀକାଲି ରାତିରେ ସେ 10:45 ବିମାନ ଯୋଗେ ସେ ପହଞ୍ଚିବେ ଏବଂ ତା ପରଦିନ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି ଟିକେ ବିଶେଷ ଭାବରେ ସକାଳୁ ସେ କୋର୍ କମିଟି ସାଙ୍ଗେ ବୈଠକ ତାଙ୍କର ରହିବ। ତାପରେ ଆମେ ଜାଣିଛେ ଜଟଣୀସ୍ଥ ଯେଉଁ IIT ଭୁବନେଶ୍ୱର ନିକଟରେ ଗୋଟେ AIPH ବିଶ୍ୱବିଦ୍ୟାଳୟ ଅଛି ସେ ବିଶ୍ୱବିଦ୍ୟାଳୟ ପରିସରରେ ଭୁବନେଶ୍ୱର ଜିଲ୍ଲା ବିଜେପିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯେଉଁ ପ୍ରଶିକ୍ଷଣ ଶିବିର ହେବ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନ 2026 ଯେଉଁ ଚାଲିଛି ତାର ଏକ ଅଙ୍ଗ ଭାବରେ ସେ ଯେଉଁ ପ୍ରଶିକ୍ଷଣ ଶିବିର ହେବ ତାକୁ ସେ ଉଦ୍ଘାଟନ କରିବେ। ଏ ଅବସରରେ ସେ ପୁରୀ ମଧ୍ୟ ଗସ୍ତ କରିବେ। ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେବେ, ମହାପ୍ରସାଦ ସେବନ କରିବେ ଏବଂ ଆମର ପୁରୀ ଗସ୍ତ ପରେ ଭୁବନେଶ୍ୱର ଫେରି ଆମ ରାଜ୍ୟ କାର୍ଯ୍ୟାଳୟରେ ସେ ରାଜ୍ୟ ପଦାଧିକାରୀ ଏବଂ ସମସ୍ତ ମୋର୍ଚ୍ଚା ସଭାପତିମାନଙ୍କର ବୈଠକ ନେବେ ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ମଧ୍ୟ ସେ ବୈଠକରେ ଉପସ୍ଥିତ ରହିବେ। ଏହି ଅବସରରେ ରାଜ୍ୟ ବିଜେପି ତରଫରୁ ନିରାଡମ୍ବର ଭାବରେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ରାଜ୍ୟର ସମସ୍ତ ନେତୃବୃନ୍ଦ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବେ ଏବଂ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଜଣାଇବେ। 2 ଦିନିଆ ଗସ୍ତ ସମାପ୍ତି ପରେ 18 ତାରିଖ ରାତିରେ ସେ ଓଡ଼ିଶାରୁ ଦିଲ୍ଲୀ ଅଭିମୁଖେ ବାହାରିବେ। ଏ ଅବସରରେ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଏବଂ କିଛି ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ସେ ଭେଟଘାଟ କରିବେ ଏବଂ ଚର୍ଚ୍ଚା ଆଲୋଚନା କରିବେ। 10ଟା ବେଳେ ବାହାରିଲେ ତ ଜଣାଯିବ ଆପଣ ପୁରା ଡିଟେଲ୍ ତାଙ୍କର ପ୍ରୋଗ୍ରାମର ଗୋଟିଏ ପରେ ଗୋଟିଏ ଡିଟେଲ୍ ଆପଣଙ୍କୁ ଜଣାଯିବ କାରଣ ସମସ୍ତ ପ୍ରୋଗ୍ରାମର ଭିଜୁଆଲ୍ ଆପଣମାନଙ୍କୁ ନିଆଯିବା ପାଇଁ ସୁଯୋଗ ଦିଆଯିବ। ଖୋର୍ଦ୍ଧା ପାଖରୁ ଜଟଣୀ ପାଖରୁ ସେ ପୁରୀ ସିଧା ବାହାରିଯିବେ ପ୍ରାୟ 2 ପରେ ଦର୍ଶନ କରିବେ ଏବଂ ବାଇ ରୋଡ଼ ଯିବେ। ବହୁତ ପ୍ରଥମରୁ ୱାର୍ଡ଼ ୟୁଜ୍ କରିଛି ନିରାଡମ୍ବର ଭାବରେ ତାଙ୍କର ଗସ୍ତ ହେଉଛି କୌଣସି ବଡ଼ କାର୍ଯ୍ୟକ୍ରମ ନାହିଁ ସାଂଗଠନିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ ଅଛୁ। ସାରା ଓଡ଼ିଶାର ଯୁବ ସମାଜ ଆଉ ଜନସାଧାରଣ ବି ସବୁଠୁ ବଡ଼ ପଲିଟିକାଲ ପାର୍ଟିରେ ଯାହା 2ଟି ଡବଲ ଇଞ୍ଜିନ୍ ସରକାର ଅଛି ନିକଟରେ ପଶ୍ଚିମବଙ୍ଗ ନିର୍ବାଚନ ବିହାରରେ ଆମ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତେଣୁ ସମସ୍ତେ ଆମେ ଉତ୍ସାହିତ ଅଛୁ କିନ୍ତୁ ପୁନର୍ବାର କହିବି ଆମେ ତାଙ୍କର କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନିରାଡମ୍ବର କରୁଛୁ। କୌଣସି ଆପଣମାନେ ଦେଖିପାରିବେ ନାହିଁ ପିଓରଲି ସାଂଗଠନିକ ଗସ୍ତ ଅଛି।